ଜୟ ଜଗନ୍ନାଥ, ଜୟ ଦକ୍ଷିଣକାଳୀ। ବ୍ରାହ୍ମଣ ବାସ୍ତୁ ବିଚାର, ମୁଁ ହେମନ୍ତ କୁମାର ପତି। ଆଜିର ଟପିକ୍ ଯେ ପିତୃଲୋକଙ୍କର ଫଟୋ କେଉଁ ଦିଗରେ ରଖିବା ଏବଂ ତାଙ୍କର ମାନେ ସ୍ଥାନ କେମିତି ରହିବା ଦରକାର। ପିତୃଙ୍କର ଫଟୋଟି ଦକ୍ଷିଣ ପଟରେ ରଖିବା ଏବଂ ତାଙ୍କୁ ଏମିତି ଜାଗାରେ ରଖିବା, ଯେମିତି ଘରର ମେନ୍ ଦ୍ୱାର ସାମ୍ନାରେ ରଖିବା ନାହିଁ। ଯାହାର ଦକ୍ଷିଣ ଦ୍ୱାର, ତାଙ୍କର ଦକ୍ଷିଣ ଦ୍ୱାରର ସାମ୍ନାରେ ରଖିବା ନାହିଁ। ଡ୍ରଇଂ ରୁମ୍ରେ ରଖିପାରନ୍ତି। ଆପଣଙ୍କର ଯେତେବେଳେ ବି ରଖିବେ, ଦକ୍ଷିଣରେ ରଖିବେ, ଉତ୍ତରକୁ ପିତୃମାନଙ୍କର ମୁଖ ହୋଇଥିବ। ଯେମିତି ବି ଶ୍ରାଦ୍ଧ କଲାବେଳେ ଦକ୍ଷିଣକୁ ଆପଣମାନେ ବସିକି ବସନ୍ତି, ଫଟୋଟି ରଖନ୍ତି, ଉତ୍ତରକୁ ଚାହିଁଥାଏ, ସେଇଭଳି ଦକ୍ଷିଣରେ ଫଟୋଟି ରହିବ, ଉତ୍ତରକୁ ଚାହିଁଥିବେ ପିତୃଲୋକ। ଆପଣଙ୍କର ଘରେ ସାଇବାବାଙ୍କର ରଖିକି ପୂଜା କରୁଛନ୍ତି ସମସ୍ତେ, ପ୍ରାୟ ଯେତେ ଗୁରୁମାନଙ୍କର ଫଟୋ ରଖିକି ସମସ୍ତେ ପୂଜା କରୁଛନ୍ତି ପୂର୍ବ ଦିଗରେ, ସେଇଟା ପ୍ରକୃତ ବିଧେୟ ନୁହେଁ। ଯିଏ ଏ ସଂସାରରେ ଯୋନି ଜନ୍ମ ନେଇଛି, ଯିଏ ସଂସାରରେ ଜନ୍ମ ହୋଇଛି, ସେ ଦେବସ୍ଥାନର ଭିତରେ ବସିବେ, ସେଇଟା ଠିକ୍ ନୁହେଁ। ଦେବତା, ପିତୃ ଆଉ ଗୁରୁ, ଏମାନେ ତାଙ୍କର ସ୍ଥାନ ଭିନ୍ନତା ଅଛି। ସମସ୍ତଙ୍କର ଉପରେ ନାରାୟଣ ରୁହନ୍ତି। ନାରାୟଣଙ୍କର ସ୍ଥାନ ରହିବା କଥା। ଘରରେ ଉପର ସ୍ଥାନରେ ନାରାୟଣ ରହିବା କଥା, ସ୍ୱୟଂ ଭଗବାନ। ଆଉ ଦ୍ୱିତୀୟତଃ ଦକ୍ଷିଣ ପଟରେ ଗୁରୁ ଆଉ ପିତୃଲୋକଙ୍କର ସ୍ଥାନ ରହିବା କଥା। ଠାକୁରଙ୍କ ସାଙ୍ଗରେ ନା ଗୁରୁ ନା ଦେବମାନେ, ମାନେ ଠାକୁରଙ୍କ ସାଙ୍ଗରେ ଗୁରୁ ନା ଆପଣଙ୍କର କୌଣସି ପିତୃଲୋକଙ୍କର ଫଟୋ ରହିବା କଥା ନୁହେଁ। ସେଥିପାଇଁ ସମସ୍ତେ ଧ୍ୟାନ ଦେବେ। ଯଦି ପିତୃଙ୍କ ସ୍ଥାନରେ ଗୁରୁଙ୍କୁ ରଖାଯାଏ, ତାହେଲେ ଗୁରୁଙ୍କର ଯେଉଁ ଆଶୀର୍ବାଦ ତିକ ସେତିକି ତାଙ୍କୁ ମିଳିବା କଷ୍ଟକର ହୁଏ। ଦେବତାଙ୍କ ସ୍ଥାନରେ ଯଦି ଅନ୍ୟ କିଏ ରୁହନ୍ତି, ତାଙ୍କର ସେଇଭଳି ଦେବ ଯେଉଁଭଳି ଆଶୀର୍ବାଦ ପ୍ରଦାନ କରିବାକୁ ଚାହାନ୍ତି, ସେ ଆଶୀର୍ବାଦ ପ୍ରାପ୍ତ ହୁଏ ନାହିଁ। ସେଥିପାଇଁ ନିଜେ ଯେତେବେଳେ ବି କୌଣସି ଦେବତାଙ୍କ ସ୍ଥାନରେ ପୂଜା କରିବାକୁ ଚାହୁଁଛନ୍ତି, ତାଙ୍କୁ ସବୁବେଳେ ଘର ଠାକୁରକୁ ପଶ୍ଚିମ ମୁଖ କରି ରଖିବେ, ଦୀପଟିକୁ ପୂର୍ବ ମୁଖ କରି ଦେବେ ଏବଂ ପିତୃଙ୍କର ଯେତେବେଳେ ପୂଜା କରିବେ, ପିତୃଙ୍କର ଦକ୍ଷିଣରେ ରଖିବେ ଆଉ ଉତ୍ତରକୁ ସେ ଚାହିଁଥିବେ। ହେଲେ ଦୀପଟିକୁ ସେତିକିବେଳେ ଉତ୍ତରାଭିମୁଖ କରି ରଖି ମାନେ କୌଣସି କର୍ମ କରିବେ। ଜୟ ଜଗନ୍ନାଥ।